ଦଳରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ, ରେମୁଣାରୁ ନେଇ ନିଆଳି ସବୁଠି ଆଶାୟୀ ମାଳମାଳ। ଅଧିକାଂଶ ଆସନରେ ବିଜେଡି ବିଧାୟକଙ୍କ ବିରୋଧରେ ମିଳି ନିଜ ଦଳର ନେତାଙ୍କ ବିରୋଧରେ ବିଜେଡି ନେତାଙ୍କ ରଣହୁଙ୍କାର। 24 ଲଢ଼େଇ ପୂର୍ବରୁ ବିଜେଡି ଡଙ୍ଗା ବୁଡ଼ାଇବେ କି ନିଜ ଦଳର ବିଦ୍ରୋହୀ? ନିଆଳିରେ ମୋଟରସାଇକେଲ ରାଲି, ନିଜ ଦଳର ବିଧାୟକଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ଟିକେଟ ଆଶାୟୀ ତୃପ୍ତି ରଞ୍ଜନ ବେହେରା। ସ୍ଥାନୀୟ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଲଗାତାର ଟାର୍ଗେଟ କରି ଆସୁଛନ୍ତି ତୃପ୍ତି ଓ ତାଙ୍କ ସମର୍ଥକ। ଗତ 2019 ନିର୍ବାଚନ ସମୟରେ ବି ଦେଖିବାକୁ ମିଳିଥିଲା ଏମିତି ଚିତ୍ର। ଟିକେଟ କଳିରେ ଭୁବନେଶ୍ୱର ନବୀନ ନିବାସ ଆଗରେ ମାରପିଟ ଲାଗିଥିଲେ ପ୍ରମୋଦ ଓ ତୃପ୍ତିଙ୍କ ଗୋଷ୍ଠୀ। ପ୍ରମୋଦ ଟିକେଟ ପାଇ ଜିତିଲେ ବି ତାଙ୍କ ବିରୋଧରେ ଥିବା ଦଳୀୟ ଅସନ୍ତୋଷର ନିଆଁ ସେମିତି ଜଳୁଛି। ନିଆଳି ଜନସାଧାରଣଙ୍କୁ ଯେ ସମ୍ମାନ ଦେଇନାହାନ୍ତି ଆପଣମାନେ ଜାଣିଥିବେ, ମୁଁ କହିବି ନାହିଁ। ଗଣମାଧ୍ୟମ ପାଖରେ ଖବର ଅଛି ଆଜ୍ଞା, ମହିଳାକୁ ଯେତେବେଳେ ନବୀନ ପଟ୍ଟନାୟକ ସମ୍ମାନ ଦେଉଛନ୍ତି, ଆମର ବିଧାୟକ ମହିଳାକୁ ଅସମ୍ମାନ କରୁଛନ୍ତି ଆପଣମାନେ ଜାଣିଛନ୍ତି। ଆମେ ଚାହୁଁଛୁ ନିଆଳିର ପରିବର୍ତ୍ତନ, ପରିବର୍ତ୍ତନ ମାନେ ନିଆଳି ମାତ୍ର ଜଣେ ଚଷା ପୁଅକୁ ଏଠି ସମର୍ଥନ କରାଯାଉ ବୋଲିକି ଆମେ ସମସ୍ତେ ଦାବି କରୁଛୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ। ଏଇଟା ଯେଉଁ ନିଆଳିର ପରିବର୍ତ୍ତନ ହେବା ପାଇଁ ଆମେ ଚାହୁଁଛୁ, ନିଆଳିର ଦୀର୍ଘ ଦିନ ହେଲା ଯେଉଁ କୁଶାସନ ଚାଲିଛି, ଭ୍ରଷ୍ଟାଚାରୀ ଶାସନ ଚାଲିଛି, ଆ ବିରୁଦ୍ଧରେ ଏ ଜନମତ ଆପଣମାନଙ୍କୁ ଏକ ନୂଆ ଦୀକ୍ଷା ଦେବ ଏବଂ ଏହା ବିକାଶର ଗୋଟେ ଶିଖରରେ ପହଞ୍ଚିବ ବୋଲି ଏ ଜନମତ ଆଜି। ଏବେ ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ରେମୁଣା ଆସନର ସ୍ଥିତି। ବର୍ତ୍ତମାନର ବିଧାୟକ ସୁଧାଂଶୁ ପରିଡ଼ା ବିଜେଡିରୁ ବହିଷ୍କୃତ ହେବା ପରେ ଏଠି ବିଜେଡିରେ ଆଶାୟୀ ମାଳମାଳ, ବହୁ ଗୋଷ୍ଠୀରେ ବିଭକ୍ତ ଦଳ, କେତେକ ପୂର୍ବତନ ସାଂସଦଙ୍କ ଅନୁଗତ ତ ଆଉ କେତେକ ବହିଷ୍କୃତ ବିଧାୟକଙ୍କ ସମର୍ଥକ। ଟିକେଟ ପାଇଁ ଲବିରେ ଚନ୍ଦନ ମଲ୍ଲିକ, ବଂଶୀଧର ଦଳେଇ ଓ ଗୌତମ ସେଠୀଙ୍କ ଭଳି ବିଜେଡି ନେତା। ସମର୍ଥନ ଅସନ୍ତୋଷ କଥା ସେଟା ତ ପର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ତ ନିଶ୍ଚିତ ଭାବରେ ସିଏ ଯେହେତୁ ଯେମାନଙ୍କୁ ଦେଖନ୍ତି ଗ୍ରାଉଣ୍ଡରେ କାମ କରନ୍ତି ସେମାନଙ୍କୁ ସେମାନେ ସେ ଭରସା କରିଥାନ୍ତି। ଆମେ ମଧ୍ୟ ଗ୍ରାଉଣ୍ଡରେ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ଅଛି। ତାପରେ ରହିଲା ବିଧାୟକ କଥା, ଯେହେତୁ ସିଏ ଆମ ଦଳର ନାହାନ୍ତି, ମୁଁ ସିଏ ଦଳର ନାହାନ୍ତି, କର୍ମୀ ବି ଆପଣମାନେ ଜାଣିଥିବେ ତାଙ୍କ ପାଖରେ ନାହାନ୍ତି, ତ ସେଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମେ ଲଢ଼ିବା ସହିତ ବହୁ ଭୋଟରେ ବିଜୟୀ ହେଉ ମଧ୍ୟ ସେଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆଜିର ଏହି ପରିବାର ସମ୍ପର୍କ ଯାତ୍ରା ଓ ସାଧାରଣ ସଭା, ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତରେ ଆମର ଘରେ ଘରେ ଶଙ୍ଖ ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ତାହା ମଧ୍ୟ ଗ୍ରହଣ କରାଯିବ ଆପଣ ଦେଖୁଥିଲେ। ରେମୁଣା ବିଜେଡିରେ ପଞ୍ଚାୟତ ସ୍ତରରୁ ବି ଉଠୁଛି ଅସନ୍ତୋଷର ସ୍ୱର, ବିନା ପରାମର୍ଶରେ ପ୍ରାର୍ଥୀ ଚୟନ କଲେ ଦଳ ପାଇଁ ବୁମେରାଙ୍ଗ ହେବ ବୋଲି ରୋକଠୋକ୍ ଶୁଣାଉଛନ୍ତି ସରପଞ୍ଚ। ଅନ୍ୟପଟେ ବିଜେଡିର ଏ ଅନ୍ତକନ୍ଦଳରୁ ଫାଇଦା ନେବା ଆଶାରେ ରହିଛନ୍ତି ବିଜେପିର ଆଶାୟୀ ପ୍ରାର୍ଥୀ। ଆଗାମୀ ନିର୍ବାଚନରେ ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ, ଦଳ ତରଫରୁ ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ, ସେ ତୃଣମୂଳ ସ୍ତରର ନେତାମାନଙ୍କୁ କନଫିଡେନ୍ସକୁ ନେଇ, ତୃଣମୂଳ ସ୍ତରର ଯେଉଁମାନେ ସରପଞ୍ଚ ସମିତିଙ୍କୁ କନଫିଡେନ୍ସକୁ ନେଇକି ସେମାନଙ୍କ ମତାମତକୁ ନେଇକି କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ବୈଠକରେ ଆଜି ନିଷ୍ପତ୍ତି ନିଆଗଲା, ଯେଉଁ ଉପରସ୍ଥ ଅବଜର୍ଭର କୁହନ୍ତୁ ବା ଯେଉଁ ଅଛନ୍ତି ପାଣ୍ଡିଆନ ସାର୍ ହୁଅନ୍ତୁ ବା କୋଟେ ସାର୍ ହୁଅନ୍ତୁ, ଆମର କହିବାର ଉଦ୍ଦେଶ୍ୟ ହେଉଛି ବିଗତ ଦିନରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରୋବ୍ଲେମ୍ ସବୁ ସୃଷ୍ଟି ହୋଇଛି, ଆମେମାନେ ଠିକ୍ସେ କାମ କରିପାରୁନି। 6 ମାସ ଧରିକି ଆମର କୌଣସି ଜଣେ ମୁରବୀ ନାହିଁ କି ଦଳରେ କୌଣସି ବୁଝିବା ଭଳିଆ କେହି ନାହାନ୍ତି, ତେଣୁକରି ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ। ଯେଉଁ ପ୍ରାର୍ଥୀ ଚୟନ କରାଯିବ ସେଥିରେ ଆମମାନଙ୍କର ପରାମର୍ଶ ନିଆଯାଉ, ଯେଉଁ ଜିଲ୍ଲା ପରିଷଦ ଅଛନ୍ତି ବା ସରପଞ୍ଚ ଅଛନ୍ତି ସମିତିସଭ୍ୟ ଅଛନ୍ତି ସେମାନଙ୍କର ପରାମର୍ଶରେ ପ୍ରାର୍ଥୀ ଚୟନ କରାଯାଉ। ମୋର ଗୋଟିଏ କଥା ହେଉଛି ବିକଶିତ ରେମୁଣା ମୋର ସଂକଳ୍ପ ରହିବ। ରେମୁଣାରେ ଖଣି ଖାଦାନଠୁ ଆରମ୍ଭ କରି ପ୍ରାକୃତିକ ଜଳ ସମ୍ପଦ ଭର୍ତ୍ତି ହୋଇକି ଅଛି, ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ସେ ବି ମୃତବତ ଅବସ୍ଥାରେ ଆଉ ବନ୍ଦ ହୋଇପାରିଲାଣି, ତେଣୁକରି ସେସବୁର ପୁନରୁଦ୍ଧାର କରିବା ଏବଂ ପ୍ରକୃତରେ ବିକାଶଟାକୁ ସଠିକ୍ ଢଙ୍ଗରେ ନେବା ଏବଂ ଗରିବର କୌଣସି ଜାତି ନାହିଁ, ସେ ଜାତି ଧର୍ମ ବର୍ଣ୍ଣ ତଥା କୌଣସି ରାଜନୈତିକ ଦଳ ନିର୍ବିଶେଷରେ ସେ ଗରିବ, ଏଇଟା ହେଉଛି ଆମର ସଂକଳ୍ପ, ଏଇଟା ହେଉଛି ଆମର ବିଚାରଧାରା। 24 ବର୍ଷ ହେଲା କ୍ଷମତାସୀନ ଦଳରେ ଅନ୍ତକନ୍ଦଳ ସୀମାପାର, ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିବାରେ ବିଫଳ ଶାସକ ଦଳ। ଜଣେ ରାଜୁଦାସ ଧାମନଗରରେ ବିଗାଡ଼ି ଦେଇଥିଲେ ବିଜେଡିର ଗଣିତ, ଏବେ ପ୍ରଶ୍ନ ହେଲା ସାରା ରାଜ୍ୟରେ ଅସଂଖ୍ୟ ରାଜୁଦାସ ବିଗାଡ଼ି ଦେବେ କି ଶଙ୍ଖ ଦଳର ଖେଳ। ନିଆଳିରୁ ଶାନ୍ତନୁ ମିଶ୍ର, ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।